କାମ କରିବାର ମହତ୍ତ୍ୱ ହେଲା ଲୋକଙ୍କୁ ସେବା ଯୋଗାଇବା। ଆମର କୌଣସି ପଇସା ଲାଳସା ନାହିଁ, ଲୋକଙ୍କ ସେବା କରିବା ପାଇଁ ଆମେ ଆସିଛୁ, କିଛି ସେବା କରିକି ଜ୍ଞାନ ଅର୍ଜନ କରିବା ପାଇଁ ଆସିଛୁ। ଏ ଯେଉଁ ପ୍ରସାଦ ତିଆରି ହୁଏ, ଇଏ କିଛି ମନ ଭିତରେ କୌଣସି କୃପଣ ମନୋଭାବ କି ଏଭଳିଆ କୌଣସି ମନବୃତ୍ତି ନେଇକିରି ତିଆରି କରନ୍ତିନି, ସେଠି ମାଆଙ୍କର ହଉ ଭଗବାନଙ୍କର ହଉ ଗୋଟେ ଆଶିଷ ଆସିଯାଏ। ସେ ପୁଣି ବିନା ପିଆଜ ରସୁଣରେ ଏଭଳିଆ ସ୍ୱାଦିଷ୍ଟ ଖାଦ୍ୟ, କଞ୍ଚା ଲଙ୍କା ଲୁଣର ଚଟାଟା ଗରମ ଗରମ ଅନ୍ନ ବୋ ପାଟିରେ ପୁରା ଏମିତି ବାନ୍ଧି ହେଇଯାଉଛି, ପକ ପକ ପୁରା ପିନ୍ଧି। ପ୍ରସାଦ ସେବନରେ କୌଣସି ବର୍ଣ୍ଣନା ନାହିଁ, କୌଣସି ଶବ୍ଦ ମଧ୍ୟ ନାହିଁ, ଆପଣ ଯେତେ ଶବ୍ଦ କହିବେ ସେତେ କମ୍ ପଡ଼ୁଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭୁବନେଶ୍ୱର ଭିତରେ ମାଆଙ୍କର ପ୍ରସାଦ ଖାଇବା, ସେ ପୁଣି ମାଆ ଦକ୍ଷିଣକାଳୀଙ୍କର ପ୍ରସାଦ। ଏ ହେଉଛି ବରମୁଣ୍ଡା, ଯାହାକି ରାଜଧାନୀ କଲେଜ ସାଇଡ଼୍ରେ ଥିବା ମାଆ ଦକ୍ଷିଣକାଳୀ ମନ୍ଦିରରେ। ବରମୁଣ୍ଡା କାଳୀ ମନ୍ଦିରର ଅନ୍ନପ୍ରସାଦ ଆରମ୍ଭ 6 ଡିସେମ୍ବର 1992 ଆରମ୍ଭ ହେଲାଣି। ମାଆଙ୍କର ଆଶୀର୍ବାଦ, ମାଆ କାଳୀଙ୍କର ଯାହାକି ସ୍ନେହ ଶ୍ରଦ୍ଧା ଯୋଗୁଁ ହିଁ, ଅପାର ମହିମା ଯୋଗୁଁ ହିଁ ଏହି ସେବା ବର୍ତ୍ତମାନ ପର୍ଯ୍ୟନ୍ତ ଅବିରତ ଚାଲିଛି। ତ ବହୁତ ଦିନ ହେଲା ଆରମ୍ଭ ହେଲାଣି, ଆମର 6 ଟଙ୍କାରୁ ଆରମ୍ଭ ହୋଇଥିଲା, 6 ଟଙ୍କାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆସିକି ହେଲାଣି 80 ଟଙ୍କା। ତ ଆପଣଙ୍କର ଏଠି ଯେଉଁ ପ୍ରସାଦ ଦିଆଯାଏ, କେଉଁ ମହତ୍ତ୍ୱ ରଖିକି ଦେଉଛନ୍ତି? କେଉଁ ମହତ୍ତ୍ୱ, ଲୋକଙ୍କର ଯେଉଁ ଡୋନେଟ୍ ଅଛି, ଏଥିରେ ଲୋକ କିଏ ଡୋନେଟ୍ ଦେଉଛନ୍ତି, ତେଣୁକରି ତାରି ଭିତରେ କିଛି ମିଶିକିରି ଚାଲିଛି ଆଉ, ଠାକୁରଙ୍କର ଠାକୁରାଙ୍କର ସେଇଟା ଆଶୀର୍ବାଦ ଆଉ। ପ୍ରଥମ ଦେଖନ୍ତୁ, ଆପଣ ଯେତେବେଳେ ମନ୍ଦିର ଭିତରେ ଆସିବେ, ଆପଣଙ୍କୁ ଖାଇବା ପାଇଁ ମୁଖ୍ୟତଃ କୁପନ୍ ନେବାକୁ ପଡ଼ିବ। କୁପନ୍ ଆପଣ କାଉଣ୍ଟରରୁ କଲେକ୍ସନ୍ କରିବେ, ତାପରେ ଯାଇକିରି ଆପଣ ଖାଇବା ସ୍ଥଳରେ ପହଞ୍ଚିବେ। ଏଇଟା ହେଉଛି ଅନ୍ନ, ଇଏ ଡାଲମା, ବେସର, ଶାଗମୁଗ, ଖଟା, କ୍ଷୀରି। ତ ଆପଣମାନଙ୍କୁ ସୋମବାର ସଂକ୍ରାନ୍ତି ପର୍ବ ଦିନମାନଙ୍କରେ ପଲଉ, ଡାଲମା, ଶାଗ, ବେସର, ଖଟା, କ୍ଷୀରି ଆପଣ ଯଦି ଖାଇବେ 70 ଟଙ୍କା, ଆଉ ଯଦି ଆପଣ ପାର୍ସଲ ଟେକ୍ ଏବେ ନେବା ପାଇଁ ଚାହୁଁଛନ୍ତି ତାହେଲେ 80 ଟଙ୍କା ଲାଗିବ। ଆଉ ଅନ୍ୟ ଦିନମାନଙ୍କରେ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଅନ୍ନ, ଡାଲମା, ଶାଗ, ବେସର, ଖଟା, କ୍ଷୀରି 60 ଟଙ୍କା, ଆଉ ଯଦି ପାର୍ସଲ ନେବେ ତାହେଲେ 70 ଟଙ୍କା। କାମ କରିବାର ମହତ୍ତ୍ୱ ହେଲା ଲୋକଙ୍କୁ ସେବା ଯୋଗାଇବା। ଆମର କୌଣସି ପଇସା ଲାଳସା ନାହିଁ, ଲୋକଙ୍କ ସେବା କରିବା ପାଇଁ ଆମେ ଆସିଛୁ, କିଛି ସେବା କରିକି ଠାକୁରାଣୀଙ୍କର କିଛି ଅର୍ଜନ କରିବା ପାଇଁ ଆଉ କ'ଣ ଅଛି, ସେବା କରିକି ଟିକେ ଜ୍ଞାନ ଅର୍ଜନ କରିବା ପାଇଁ ଆସିଛୁ। କ୍ଷୀରିଟା ଖାଇସାରିଲା ପରେ ଦେଉଛନ୍ତି, ଇଏ ଆସିଗଲା ମାଆ କାଳୀଙ୍କର ପ୍ରସାଦ। କ'ଣ କ'ଣ ଆସିଲା ଆପଣ ଦେଖନ୍ତୁ, ଅନ୍ନ ଆସିଲା, ଡାଲମା ଆସିଲା, ଶାଗ ମୁଗ, ବେସର, ଖଟା, ତା ସହିତ କ୍ଷୀରି ମଧ୍ୟ ପଳେଇ ଆସିଲା। ତ ଇଏ ହେଇଗଲା ମାଆ କାଳୀଙ୍କର ଅନ୍ନଥାଳି ପ୍ରସାଦ। ଟିକେ ଏଭଳିଆ ଲଙ୍କା ଲୁଣ ଥିବ, ଟିକେ ମନ୍ଥିବେ, ଟିକେ ମନ୍ଥା ହେବ ଲୁଣ ଲଙ୍କା, ତା ସହିତ କହିବନି ଆଉ। ବହୁତ ସ୍ୱାଦିଷ୍ଟ ଖାଇବା, ଖାଇବା ତ ଖାଇବା, ପୁଣି ସେ ମାଆ କାଳୀଙ୍କର ପ୍ରସାଦ, ଏଭଳିଆ ସ୍ୱାତ୍ୱିକ ଭୋଜନ ଆପଣ ଥରେ ଖାଇଥିବେ ନା,
ଆପଣଙ୍କର ଦିନଟା ପୁରା ଏତେ ଭଲରେ ଯିବ ଆଉ କହିଲେ ନ ସାର। କାହିଁକିନା ଏ ଯେଉଁ ପ୍ରସାଦ ତିଆରି ହୁଏ ଇଏ କିଛି ମନ ଭିତରେ କୌଣସି କୃପଣ ମନୋଭାବ କି ଏଭଳିଆ କୌଣସି ମନବୃତ୍ତି ନେଇକରି ତିଆରି କରନ୍ତିନି, ସେଠି ମାଆଙ୍କର ହଉ ଭଗବାନଙ୍କର ହଉ ଗୋଟେ ଆଶିଷ ଆସିଯାଏ, ସିଏ ହେଉଛି ପ୍ରସାଦ। ଏଠି ଆପଣଙ୍କୁ ସେକେଣ୍ଡ ଟାଇମ୍ ମଧ୍ୟ ଆଣିକରି ସେ ଦିଅନ୍ତି ପ୍ରସାଦର, ଇଏ ହେଉଛି ଗୋଟେ ବହୁତ ଆପଣମାନଙ୍କ ପାଇଁ ପୁରା ଭରପୁର ପେଟ ପୁରା ସମ୍ପୂର୍ଣ୍ଣ ହୋଇଯିବ। ପ୍ରସାଦରେ କୌଣସି ରିଭ୍ୟୁ ନାହିଁ, ଲଙ୍କା ଲୁଣ ମଞ୍ଚି ଦେଇଥିବେ ଓ ଆଉ କିଛି ଦରକାର ନାହିଁ ମୋତେ, ଆଉ କୌଣସି ମୁଁ ବେସର ଶାଗମୁଗ ଖାଉନି, ଜଷ୍ଟ ଇଏ ଡାଲମା ସହିତ ଅନ୍ନ ମିଶାଇକିରି ଲଙ୍କା ଲୁଣର ଟିକିଏ ଚଟଣଟା ଟିକିଏ ପାଟିରେ ଲଗାଇଦେଲା ମାନେ ଅଟୋମେଟିକ୍ ସେ ପେଟ ଭିତରକୁ ପଳାଉଛି। ସେ ପୁଣି ବିନା ପିଆଜ ରସୁଣରେ ଏଭଳିଆ ସ୍ୱାଦିଷ୍ଟ ଖାଦ୍ୟ, ଆପଣମାନେ ପିଆଜ ରସୁଣ ପକାଇକିରି ଘରେ ତିଆରି କରୁଛେ, ଆମେ ବିଭିନ୍ନ ପ୍ଲେସ୍ରେ ଖାଉଛେ ତା ଟେଷ୍ଟ ଅଲଗା, କିନ୍ତୁ ବିନା ପିଆଜ ରସୁଣରେ ଏତେ ସ୍ୱାଦିଷ୍ଟ ଖାଇବା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। କାହିଁକିନା ଇଏ ହେଉଛି ପ୍ରସାଦ, ପ୍ରସାଦରେ ଭଗବାନଙ୍କର ମାଆଙ୍କର ଆଶୀର୍ବାଦ ଥାଏ। ମୋତେ ଜଣେ ଭାଇ ରେକମେଣ୍ଡ କରିଥିଲେ, ଭାଇ କାଳୀ ମନ୍ଦିରରେ ଯାଆନ୍ତୁ, କାଳୀ ମନ୍ଦିର ମୁଁ ଜାଣିଥିଲି, ଏ ଜାଗାଟା ସବୁଦିନ ମୋର ଗୋଟେ ଫେମସ୍ ଜାଗା, ୟାରି ଭିତରେ ମୁଁ ଚାଲ ଆଜି ମାଆ କାଳୀଙ୍କର ପ୍ରସାଦ ସେବନ କରିବା, ବହୁତ ଗୋଟେ ବଢ଼ିଆ ପ୍ଲେସ୍। ଆଉ ମନ୍ଦିର ପରିସରଟା ଏତେ ମାନେ ସଫା ସୁତୁରା ହୋଇକରି ଅଛି, ତା ସହିତ ଏତେ ଶାନ୍ତ ଲାଗୁଛି, ଗୋଟେ ଗୋଟେ ଡିଭାଇନ୍ ପ୍ଲେସ୍ କହିବାକୁ ଗଲେ। ଆପଣ ଆସିବେ, ଥଣ୍ଡା ଏତେ ଲାଗୁଛି, ବଢ଼ିଆ ଲାଗୁଛି। ଏଠାକାର ଯେତିକି ଅଛନ୍ତି ନନା କି ମନ୍ଦିର ପରିଚାଳକ ସମସ୍ତେ ବହୁତ ଫ୍ରେଣ୍ଡଲି ମ୍ୟାନେ, ସମସ୍ତଙ୍କ ମୁହଁରେ ଗୋଟେ ଗୋଟେ ହସ ଅଛି, ସେ ହସଟା ହିଁ ଆପଣମାନଙ୍କୁ ଗୋଟେ ସ୍ନେହ ଭରିଦେବ। କଞ୍ଚା ଲଙ୍କା ଲୁଣର ଚକଟାଟା ଗରମ ଗରମ ଅନ୍ନକୁ ପାଟିରେ ପୁରା ଏମିତି ବାନ୍ଧି ହେଇଯାଉଛି, ପକ ପକ ପୁରା ଫିନିଶ। ପ୍ରସାଦ ଯେକୌଣସି ଜାଗାରେ ଖାଇବେ ନା, ଆପଣଙ୍କର ମନ ଆନନ୍ଦ ରହିବ, ଆତ୍ମା ଶାନ୍ତ ରହିବ, ପେଟ ପୁରା ଭରିଯିବ। ଇଏ ହେଉଛି ପ୍ରସାଦର ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ, ବହୁତ ଗୋଟେ ବଢ଼ିଆ ଜାଗା। ଆପଣ ବରମୁଣ୍ଡା ଭିତରେ ଅଛନ୍ତି ନା, ଏପଟେ ଭୁବନେଶ୍ୱର ଭିତରେ ଅଛନ୍ତି, ଗୋଟେ ଆପଣ ପିସ୍ଫୁଲ୍ ଖାଇବା ପାଇଁ ଚାହୁଁଛନ୍ତି, ରେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଆଉ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଗୋଟେ ଜାଗା ମାଆ ଦକ୍ଷିଣକାଳୀ ମନ୍ଦିର ବରମୁଣ୍ଡାରେ। ଆସନ୍ତୁ, ଆରାମସେ ବସିକିରି ଖାଇବେ, ପ୍ରସାଦ ସେବନ କରିବେ, ରେଷ୍ଟ ମଧ୍ୟ ନେବେ। ମୁଁ ଟିକିଏ ବାହାରକୁ ପଳେଇ ଆସିକି ପ୍ରସାଦ ଖାଉଛି, କାହିଁକିନା ସେଠି ଗହଳି ହେବ, ଲୋକଙ୍କୁ କହିବା ଟିକିଏ ଅସୁବିଧା ହେବ, ସେଥିପାଇଁ ସେମାନେ ଶାନ୍ତିରେ ଖାଆନ୍ତୁ, ମୁଁ ବାହାରକୁ ପଳେଇ ଆସିଲି ଖାଇବା ପାଇଁ। କହିବାକୁ ତ ମୁଁ ଆଗରୁ କହିଛି, ପ୍ରସାଦ ସେବନରେ କୌଣସି ବର୍ଣ୍ଣନା ନାହିଁ କି କୌଣସି ଶବ୍ଦ ମଧ୍ୟ ନାହିଁ, ଆପଣ ଯେତେ ଶବ୍ଦ କହିବେ ସେତେ କମ୍ ପଡ଼ିଛି। ଏତେ ଲଙ୍କା ଚଟଣି, ପେଟ ଫୁଲ୍ ପ୍ରସାଦରେ। ବର୍ତ୍ତମାନ କ୍ଷୀରି ଅଛି, କ୍ଷୀରିଟା ଖାଇ ସବୁ ରାଗ ସବୁ ଖାଇଲା ପରେ ମିଠାଟା ଖାଇଲେ ବହୁତ ଗୋଟେ କମ୍ବିନେସନ୍, ପେଟ ପୁରା ଫୁଲ୍ ଶାନ୍ତି ଖାଇବା, ଆଉ କହିବା ପାଇଁ ସେଭଳିଆ କିଛି ମୁହୂର୍ତ୍ତ ନାହିଁ, ଘଡ଼ିଛନ୍ତି ନାହିଁ। ପ୍ରସାଦରେ ଏଭଳିଆ ସ୍ୱାଦ ଆଉ କେଉଁଠି ବାରି ହୋଇପାରିବନି କି ଖାଇପାରିବନି। ଯିବା ଭାଇ ଓ ଭଉଣୀମାନେ, ଭୁବନେଶ୍ୱର ଭିତରେ ଆଉ ଗୋଟିଏ ପ୍ରସାଦ ଖାଇବାର ସ୍ଥାନ ମାଆ କାଳୀ ମନ୍ଦିର। ନିଶ୍ଚିତ ଭାବରେ ଆପଣମାନେ ଯଦି ଏଠାକାର ପ୍ରସାଦର ମଜା ନେବା ପାଇଁ ଚାହୁଁଛନ୍ତି ତାହେଲେ ବରମୁଣ୍ଡା ରାଜଧାନୀ କଲେଜ ପାଖକୁ ପଳେଇ ଆସନ୍ତୁ, ଏଠାକାର ପ୍ରସାଦର ମଜା ନିଅନ୍ତୁ, ସେବନ କରନ୍ତୁ, ମାଆ କାଳୀଙ୍କର ଆଶୀର୍ବାଦ ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆପଣମାନେ ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନଥିବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିଲ୍ ଦେନ୍ ନିଜର ନିଜ ଫ୍ୟାମିଲିର କେୟାର ନିଅନ୍ତୁ, ଷ୍ଟେ ସେଫ୍, ଥ୍ୟାଙ୍କ ୟୁ।